ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଜିର ବ୍ଲଗ୍ଟି ଆରମ୍ଭ କରିବି, ବ୍ଲଗ୍ରେ ଆଜିର ପୁରା ଡେର ସବୁ ଦେଖେଇବି। ମୋତେ ବହୁତ ଥଣ୍ଡା ହୋଇଯାଇଛି, ଦେହ ବି ବହୁତ ଖରାପ, ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି। ତଥାପି ଚେଷ୍ଟା କରିବି ସବୁ ଦେଖେଇବା ପାଇଁ ଆଉ। ଗାଧେଇକି ଆସି ଯାଇଛି, ଗୁଗୁ ଏବେ ଗାଧେଇକି ଆସି ବସିଛେ, ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବ, ତାକୁ ରେଡ଼ି କରିବି। ଦେଖିଲେ କେମିତି ଦୁଟ ହେଉଛି ମୋ ପୁଅଟା, ଟିକି ରେଡ଼ି ହୋଇଗଲାଣି, ଶୋଇବ ଏବେ, କଳା ଲଗେଇବ। ଗୁଣ୍ଡୁ ଟିକେ ଦାନ୍ତ ଦେଖେଇଦେଲି, ଗୁଣ୍ଡେ ଦାନ୍ତ ଦେଖେଇଦେଲି, ଦାନ୍ତ ଟିକେ ଦେଖେଇଦେଲି। ଗୁଣ୍ଡୁ ଶୋଇପଡ଼ିଛି, ମୁଁ ବି ଶୋଇବି ଯାଉଛି, ନିଦ ବି ଲାଗିଲାଣି, ଥଣ୍ଡା ଜୋରରେ ମେଡ଼ିସିନ୍ ଖାଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ନାଇଁ ନାଇଁ, ପକା ପକା ସେଇଟା କମିଯିବ ଲୋ, ମୋ ଧନକୁ ଜ୍ୱର ବହୁତ, ରାତି ସାରା ଶୁଣୁନି, ପାଣି ପତି ପକାଉଛି, ଦେଖୁନାହାନ୍ତି କେମିତି କାଳି ଯାଉଛି ଛୁଆଟାକୁ, ଜ୍ୱର କେତେ ଜୋର ହେଇଯାଇଛି, କହି ଫୁଟୁଛି।